ରଜ ହେଉଛି ଓଡ଼ିଶାରେ ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଏବଂ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଆସେ ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ ଚାରିଦିନ ରଜ ପର୍ବ ପାଳନ କରାଯାଏ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ରଜ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ଓଡ଼ିଆ ପରିବାର ବେଶ ଧୁମ୍ଧାମ୍ରେ ରଜ ପାଳନ କରିଛନ୍ତି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଇଥାଏ। ଗତ 2 ବର୍ଷ ହେବ ମହାମାରୀ କରୋନା କଟକଣା ହେତୁ ଏହି ପର୍ବ ପାଳନ ହୋଇପାରିନଥିବା ବେଳେ ଚଳିତ ବର୍ଷ ଏହି ପର୍ବକୁ ସମସ୍ତେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଛନ୍ତି। ଆମ ଗାଁରେ ଦୀର୍ଘ 5 ବର୍ଷ ହେବ ରଜ ମହୋତ୍ସବ ପାଳନ କରାଯାଉଛି। 2 ବର୍ଷ ହୋଇଥିଲା, ତାପରେ 2 ବର୍ଷ କରୋନା ପାଇଁ ବନ୍ଦ ହୋଇଯାଇଥିଲା। 2 ବର୍ଷ ପରେ ପୁଣି ଏଇ ବର୍ଷ ଆଉ ଥରେ ବହୁତ ଧୁମ୍ଧାମ୍ରେ ପାଳନ ହେଉଛି। ସକାଳୁ ଉଠିକି ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ, ଲୋକମାନଙ୍କୁ ମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରୁଛୁ, ପୋଡ଼ପିଠା ଖାଉଛୁ, ଦୋଳିରେ ଆସିକି ଝୁଲୁଛୁ, ପଶା ଖେଳ ବି ହେଉଛି, ଏଠି ଲୁଡ଼ୁ ଖେଳ ବି ହେଉଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବାଲିପାଟଣାରେ ମୁଁ ଆଡ଼ମ୍ବର ସହିତ ଏହି ପର୍ବ ପାଳନ କରାଯାଇଛି। ରଜପାନ, ପୋଡ଼ପିଠା, ଦୋଳି, ଲୁଡ଼ୁ, ତାସ୍ ଓ ବାଗୁଡ଼ି ଖେଳର ମଜା ନେଉଛନ୍ତି ସମସ୍ତେ। ଆଜି ଏଇ ଯେଉଁ ବାଲିପାଟଣା ଗ୍ରାମରେ ଯେଉଁ ରଜ ମହୋତ୍ସବ ହେଉଛି, ଅତି ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି, କାରଣ କରୋନାରେ ରଜ ମହୋତ୍ସବ ବନ୍ଦ ହୋଇଯାଇଥିଲା। ତେବେ ମାତୃଜାତି ମଧ୍ୟରେ ଉତ୍ସାହ, ନୂତନ ଶକ୍ତି ଜାଗ୍ରତ କରିବା ପାଇଁ ଏହି ରଜ ପର୍ବ ପାଳନ କରାଯାଇଥାଏ। ଆଧୁନିକତାର ଛାପରେ ରଜ ପର୍ବ ପାଳନକୁ ନେଇ ପୂର୍ବ ଭଳି ସେତେଟ ଆଗ୍ରହ ଉଦ୍ଦୀପନା ପରିଲକ୍ଷିତ ହେଉନଥିବା ବେଳେ ଗ୍ରାମାଞ୍ଚଳରେ ଏହା ଉଜ୍ଜୀବିତ ହୋଇ ରହିଛି। ରଜ ପର୍ବ ହେଉଛି ଆମ ଓଡ଼ିଆର ଏକ ବଡ଼ ପର୍ବ। ଏଠି ମୁଖ୍ୟ ଆକର୍ଷଣ ହେଉଛି ଆମର ପିଠା, ରଜ ଡୋଳି, ଲୁଡ଼ୁ, ପାଲି ଏବଂ ବାଗୁଡ଼ି, ଏହିସବୁ ଖେଳ ଆମ ରଜ ପର୍ବର ଆମ ଓଡ଼ିଆମାନଙ୍କର ଏକ ଆନନ୍ଦ ଉତ୍ସାହର ଖେଳ। ଏଇ ଯେଉଁ ବ୍ୟାସଦ ମେଳନ ସମିତି ହେଉଛି 100 ବର୍ଷର ଉର୍ଦ୍ଧ ଗୋଟିଏ ଅନୁଷ୍ଠାନ ଏବଂ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ସାରା ଅନୁଷ୍ଠିତ ହୁଏ ଏବଂ 5 ବର୍ଷ ତଳୁ ରଜ ମହୋତ୍ସବ ପାଳନ କରାଗଲା। 2 ବର୍ଷ ପାଳନ ପରେ କୋଭିଡ୍ ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ପୁଣି ଥରେ ହାତକୁ ନିଆଯାଇଛି। ଜଗତସିଂହପୁର ସିରା ସାହୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଜଟିନ୍।